ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଜାନୁଆରୀ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 22 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିଛି ଶୁଭ ଅଶୁଭ ଭାବରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ଶନି ଦ୍ୱାଦଶ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ ଏବଂ ଶନିଙ୍କର ଏକ ବଡ଼ ପରିବର୍ତ୍ତନ ହେବ, ଯାହାକି ଜାନୁଆରୀ ମାସ 17 ତାରିଖ ଠାରୁ ସେ ଆପଣଙ୍କର ରାଶିରେ ଚଳନ କରିବେ। ଶନି 7.5 ପ୍ରଭାବରେ ଆପଣ ଆହୁରି ଅନେକ ବର୍ଷ ରହିବେ। ଜନ୍ମ ଶନି ଅନେକ କ୍ଷେତ୍ରରେ ଶାରୀରିକ ପୀଡ଼ା, ମାନସିକ ଅସ୍ଥିରତା ଗୋଟେ ବ୍ୟକ୍ତିକୁ ପ୍ରଦାନ କରିଥାଏ। ବେଳେବେଳେ ଭୟଭ୍ରାନ୍ତି ଆସିବାର ସମ୍ଭାବନା ରହିଥାଏ, କିନ୍ତୁ ଜନ୍ମଜାତକରେ ଯଦି ଆପଣଙ୍କର ଶନି ଗ୍ରହଟି ଉଚ୍ଚସ୍ଥ ସ୍ୱସ୍ଥାନରେ, ମିତ୍ର ସ୍ଥାନରେ ଏବଂ ବଳବାନ ହୋଇ ରହିଥିବେ, ତାହେଲେ ଶନି 7.5 ପ୍ରଭାବ ଆପଣ ସମ୍ପୂର୍ଣ୍ଣ ରୂପେ ଅଧିକ ଅନୁଭବ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ଅଶୁଭରେ ଶନି ରହିଥିବେ, ନିଚସ୍ଥ ରହିଥିବେ, ଦୁର୍ବଳ ରହିଥିବେ, ପୀଡ଼ିତ ରହିଥିବେ, ସେମାନଙ୍କ ଜୀବନରେ ଶନି 7.5 ପ୍ରଭାବ ଅଧିକ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଶନି ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, ଆପଣ ସ୍ୱାସ୍ଥ୍ୟର ଯତ୍ନ ସବୁବେଳେ ନିଅନ୍ତୁ। ଯେଉଁ କାମଗୁଡ଼ିକ ଯେଉଁ ସମୟରେ କରିବା କଥା ଠିକ୍ ସମୟରେ ଆପଣ ସାରିବା ପାଇଁ ଚେଷ୍ଟା କରନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟଟାକୁ ଠିକ୍ ରଖନ୍ତୁ। ଏହା ସହିତ ଏହି ସମୟରେ ବୃହସ୍ପତିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହିବ। ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିପାରିବେ। ଘର ଛଡ଼ା ବାହାରେ ମଧ୍ୟ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଯେହେତୁ ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି, ଗୁରୁସୁତି ଆପଣଙ୍କ ରାଶିରେ ରହୁଥିବାରୁ ବିବାହ ସହିତ ବ୍ରତ ପ୍ରନୟନ, ଭୂମିପୂଜା, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଆପଣ ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ମାସର ପ୍ରଥମାର୍ଦ୍ଧରେ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟାଧିପତି ଯିଏକି ଶୁକ୍ର, ସେ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣ ପ୍ରାପ୍ତି କରିବେ। ସେଥିରେ କିଛି ସାମାନ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ପରିବାର ଠାରୁ ଦୂରରେ ବୁଲାବୁଲି କରିବା ପାଇଁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ରାଶିର ଅଧିପତି ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ତେଣୁ ଏହି ସମୟରେ ହାଡ଼ ଗୋଡ଼ ବା ଅସ୍ଥିଗତ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ମନ ଅନେକ ସମୟରେ ଭଲ ରହିବ ନାହିଁ। ଏହା ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ସେମାନଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭଧାରଣ କରିବାର ସମୟ ମଧ୍ୟ ଭଲ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଯେହେତୁ ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯେଉଁମାନେ ହୃଦ୍ରୋଗୀ ରହିଛନ୍ତି ସେମାନେ ଟିକେ ଅଧିକ ଦେହର ଯତ୍ନ ନେବା ଆବଶ୍ୟକ। ଛାତି ଏବଂ ହୃଦୟରେ କିଛି ସମୟ ସମୟ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ଶୁଣନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଆର୍ଥିକ କ୍ଷେତ୍ରରେ। ଆପଣ ନିଜ ରୋଜଗାରକୁ ବଢ଼ାଇବାର ସମ୍ଭାବନା ଅନେକ ଦିଗରେ ରହିଛି। ଧନ ସ୍ଥାନରେ ବୃହସ୍ପତିଙ୍କର ଚଳନ ଏବଂ ଏକାଦଶ ସ୍ଥାନରେ ରବିଙ୍କର ଚଳନ 14 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଆପଣଙ୍କର ପରିଶ୍ରମ ଏ ମାସରେ ଭଲ ରହିବ। ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ଅନେକ ଦିଗରେ ଲାଗି ରହିବ। ଯେହେତୁ ଶୁକ୍ର ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଭୋଗ ବିଳାସ, ବୁଲାବୁଲି, ଜିନିଷପତ୍ର କିଣାକିଣି ଏବଂ ଘର
କାମରେ ଅନେକ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଯେହେତୁ ଶୁକ୍ର ଦ୍ୱାଦଶରେ ଚଳନ କରୁଛନ୍ତି ଏବଂ ଶନିଙ୍କ ସହିତ ଯୋଗ ହୋଇ ଷୋହଳ ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ରହିବେ, ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଧନ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ଆୟ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ପଞ୍ଚମ ଭାବର ଗ୍ରହ ବୁଧଙ୍କ ସହିତ ରବିଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବ। ଭଲ ଦୁଇ ପଇସା ହାତକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ଯେମିତି ଆସିବ ସେମିତି ଖର୍ଚ୍ଚ ବଢ଼ିବ, ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖି ଆପଣ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତଥାପି ଦେଖିଯାଇ ଆପଣ ନିବେଶ କରିବା ଆବଶ୍ୟକ। ବଡ଼ ବଡ଼ ନିବେଶ ଠାରୁ ଦୂରେଇ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ 14 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ ଏବଂ ଶୁକ୍ର ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଏହି ସମୟରେ ଅଧିକ ନିବେଶ ଆପଣ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ପ୍ରତ୍ୟେକ ଦିଗରେ ଛୋଟମୋଟ ନିବେଶ କରି ଆପଣ ନିଜ କର୍ମକ୍ଷେତ୍ରରେ ଆଗେଇବା ଆବଶ୍ୟକ। ବିଦେଶ ଯାତ୍ରା କ୍ଷେତ୍ରରୁ ଭଲ ସୁଯୋଗ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦ୍ୱାଦଶ ସ୍ଥାନରେ ଶନି ଶୁକ୍ରଙ୍କର ଯୋଗ ରବିଙ୍କର ସ୍ଥିତି ରହୁଥିବାରୁ ସମ୍ପୂର୍ଣ୍ଣ ରୂପେ ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଥିବାରୁ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରି ଆଗକୁ ବଢ଼ିବା ଆବଶ୍ୟକ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ ପୂର୍ବରୁ ଅପେକ୍ଷାରତ ରହିଥିଲେ ବିଦେଶ ଯାତ୍ରା କରିବା ପାଇଁ ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସାମାନ୍ୟ ସ୍ଥିରତା କିଛି ବଜାୟ ରହିବାର ସମ୍ଭାବନା ରହିଛି। କର୍ମାଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ରହି କର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର କର୍ମସ୍ଥାନକୁ ପଡ଼ୁଥିବାରୁ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଏବଂ ନୂତନ କର୍ମ ପ୍ରାପ୍ତି ହେବାର ଅନେକ ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା 13 ତାରିଖ ମଧ୍ୟରେ ଅଧିକ ପ୍ରାପ୍ତି ହେବ। ଯଦି ଆପଣ ଟ୍ରାନ୍ସଫର୍ ହୋଇ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଟ୍ରାନ୍ସଫର୍ କରାଯିବାର କିଛି ସମୟ ନିର୍ଦ୍ଧାରଣ କରାଯାଇଛି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଖ ମଧ୍ୟ ଆପଣ 22 ତାରିଖ ମଧ୍ୟରେ ପ୍ରାପ୍ତି କରିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ଅନେକ ପରିବର୍ତ୍ତନ ଆସିବ। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବାର ସୁଯୋଗ 13 ତାରିଖ ମଧ୍ୟରେ ପ୍ରାପ୍ତି କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି। ଅଧିକ ନିବେଶ ଠାରୁ ଦୂରେଇ ରୁହନ୍ତୁ ଏବଂ ଦୂର ସ୍ଥାନକୁ ଯାତ୍ରା କରି ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟଗୁଡ଼ିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଋଣ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାସଟି ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ନହେଲେ ମଧ୍ୟ ମାସର ଦ୍ୱିତୀୟାର୍ଧରେ ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କେହି ପୁରାତନ ଶତ୍ରୁ ଆପଣଙ୍କ ପଛରେ ମାସର ଦ୍ୱିତୀୟାର୍ଧରେ ପଡ଼ିବାର ସମ୍ଭାବନା ରହିଛି। କୌଣସି ବିବାଦରେ ଆପଣ ମାସର ଦ୍ୱିତୀୟାର୍ଧରେ ପଡ଼ିଯାଇପାରନ୍ତି। ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେଇ ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି ବାକିରି କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ ଆଗେଇବାକୁ ପଡ଼ିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ମାସର ଦ୍ୱିତୀୟାର୍ଧରେ ଆସିବାର ସମ୍ଭାବନା ରହିଛି। କେହି କେହି କର୍ମ ଛାଡ଼ି କିଛି ନୂତନ କାମ ଆରମ୍ଭ କରିବାର ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଧରେ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ସଫଳତାର ହାର ମାସର ପ୍ରଥମାର୍ଦ୍ଧରେ ରହିବ। ମାସର ଦ୍ୱିତୀୟାର୍ଧରେ ଜନତାଙ୍କୁ ନେଇ ସାମାନ୍ୟ ସମସ୍ୟା କିଛି ଆପଣ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ 22 ତାରିଖ ଠାରୁ ଶୁକ୍ର ଆପଣଙ୍କର ରାଶିରେ ଚଳନ କରିବେ, ଶନିଙ୍କ ସହିତ ଯୋଗ ହେବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। 22 ତାରିଖ ପରଠାରୁ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ସଫଳତା, ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ନୂତନ ଗୃହ ଆରମ୍ଭ କରିବାର ସୁଯୋଗ 22 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ବୁଧ ଏକାଦଶ ସ୍ଥାନରେ ରବିଙ୍କ ସହିତ ଯୋଗ ହେବେ ଏବଂ ସେ ବକ୍ରୀ ମଧ୍ୟ ରହିବେ। ଅଧିକ ପରିଶ୍ରମର ସମ୍ମୁଖୀନ ଛାତ୍ରଛାତ୍ରୀମାନେ ହେବେ, କିନ୍ତୁ ବିଦ୍ୟା କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। 22 ତାରିଖ ପରଠାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ ଶିକ୍ଷା ଆରମ୍ଭ କରିବାର ସୁଯୋଗ ଆପଣ 22 ତାରିଖ ମଧ୍ୟରେ ମଧ୍ୟ ପ୍ରାପ୍ତି କରିପାରନ୍ତି। ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର ରହିଛି, ଅଧିକ ପରିଶ୍ରମ କରନ୍ତୁ। ଏକାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହୁଥିବାରୁ ଆପଣ 13 ତାରିଖ ମଧ୍ୟରେ ସେସବୁ କ୍ଷେତ୍ରରେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ବାଣିଜ୍ୟର ଛାତ୍ରଛାତ୍ରୀମାନେ
ଭଲ ପ୍ରଦର୍ଶନ କରିବେ, ବିଜ୍ଞାନ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। କଳା ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଧିକ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକବନ୍ଧୁ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଭଲ ପାଇବାର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଏକାଦଶ ସ୍ଥାନରେ ଚଳନ କରିବେ, ଶୁକ୍ର ଦ୍ୱାଦଶରେ ସ୍ଥାନରେ ଚଳନ କରୁଥିବାରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ ଦୂରସ୍ଥାନକୁ ଯାତ୍ରା କରିବାର ସୁଖ ଆପଣ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ସାମାନ୍ୟତମ ଦେହପା କିଛି ଖରାପ ହୋଇପାରେ, କାରଣ ଶନିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିବ। ରବି ସେହି ସମୟରେ ଦ୍ୱାଦଶରେ ଚଳନ କରୁଥିବେ, ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ କିଛି ଭରିବ। ଦର୍ଶକବନ୍ଧୁ ଏ ମାସରେ ଭଲ ପାଇବାର ସ୍ଥିତି ଯଦି ଦେଖିବା, ପ୍ରାୟତଃ ରବି ବୁଧଙ୍କର ଯୋଗ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବାରୁ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଏହି ସମୟରେ କହିଦିଅନ୍ତୁ, କିମ୍ବା ତାକୁ ଯଦି ବିବାହରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ନିଜ ମନ କଥା କହି ଆଗାମୀ ଦିନରେ ଯେହେତୁ ଗୁରୁସୁଦ୍ଧି ରହୁଛି ଆପଣଙ୍କ ରାଶିରେ, ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ କରିବାର ଅନେକ ଯୋଗ ରହିଛି। ପାରିବାରିକ ସୁଖ ଦୁଃଖ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଶୁକ୍ର ଦ୍ୱାଦଶ ସ୍ଥାନରେ ଶନିଙ୍କ ସହିତ ଯୋଗ ହେବେ, ମଙ୍ଗଳ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତି ସମୟ ସମୟ ବିଭିନ୍ନ କର୍ମକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ନିଜ ଘର ପରିବାରକୁ ନେଇ ଚାପଗ୍ରସ୍ତ ଅନେକ ସମୟରେ ହୋଇପାରନ୍ତି। ମାନସିକ ଅସ୍ଥିରତା ବିଭିନ୍ନ ସମୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ କିଛି ମତାନ୍ତର, ମାଆଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ରହିଛି। ତେଣୁ ସେସବୁ ଦିଗକୁ ଦୃଷ୍ଟି ଦେଇ ଆପଣଙ୍କ ଆଗକୁ ବଢ଼ିବାର ରହିଛି। ଦର୍ଶକ ବନ୍ଧୁ ଏ ମାସରେ ଆପଣଙ୍କର ଭାଗ୍ୟ କ୍ଷେତ୍ର ମାସର ଦ୍ୱିତୀୟାର୍ଦ୍ଧରେ ଭଲ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ପୁରାତନ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଦୂରସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ନୂତନ ଚାକିରିର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ଆପଣ ଆଗକୁ ବଢ଼ନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଶନି ସାଢ଼େସାତିର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶି ରହିବ, ମାସର ଦ୍ୱିତୀୟାର୍ଦ୍ଧରେ ରବି ଅଶୁଭରେ ରହିବେ, ମଙ୍ଗଳ ମଧ୍ୟ ମାସ ସାରା ଅଶୁଭରେ ରହୁଥିବାରୁ ଆପଣ ହନୁମାନଙ୍କର ଉପାସନା ଏବଂ ପୂଜାର୍ଚ୍ଚନା ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ କରନ୍ତୁ। ମିଠା ରୁଟି କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଏହା ସହିତ କିଛି କଳା ରଙ୍ଗର ଦ୍ରବ୍ୟ କିମ୍ବା କମ୍ବଳ ଇତ୍ୟାଦି ଶୀତ ଦିନ ରହୁଥିବାରୁ ଶନିବାର ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ ଦକ୍ଷିଣା ସହିତ ଦାନ ଦେଇ ଦିଅନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କ ପାଖରେ ଟିକେ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ବେଲପତ୍ର ଇତ୍ୟାଦି ଅର୍ପଣ କରନ୍ତୁ। କଳା ରଙ୍ଗର କୁକୁର, ମଇଁଷି ଇତ୍ୟାଦିକୁ ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ 14 ତାରିଖ ପରଠାରୁ ଶୁକ୍ଳପକ୍ଷର ରବିବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇ ଦିଅନ୍ତୁ। ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ନିୟମିତ ଭାବେ ଜପ କରନ୍ତୁ। ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ ଏତେ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।